କରୁଛି ଆଉ ତା ପୁଅ ତୋତେ ବଳାତ୍କାର କରିବ মেঘাবতী কাটি কাটি সরপঞ্চ 1900 কাটি কাটি মন্ত্রী দেখলে দেবদাস তো ঝিওর বলাৎকার সিন্ধা তু সিধা প্রসারণে দেখিব আকাশ Daddy move. অতো Daddy Sita mo. প্রেমিকা আদিত্যস প্রেমিকা যদি প্রেমিকার প্রস্তাবকে প্রত্যাখ্যান করি প্রতারিকার পরিচয় দিয়ে তাহলে প্রেমিক প্রতারক পাল্টিবার অসুবিধা কোটি হচ্ছে Daddy please. ମୁଁ ଆପଣଙ୍କୁ ନେବାକୁ ଯାଉଛି ଆପଣ ଟିକେ ନିଶ୍ଚୟ ହୁଅନ୍ତୁ ଆକାଶ ମୁଁ ଯାହା କରି ସେଇଆ କର Daddy ତାପରେ ତୋ ଡାଉଟକୁ ପୁଣି ସେଇ 25 ବର୍ଷ ତଳକୁ ଫେରିଯିବାକୁ ଆସନ୍ତୁ ଆକାଶ ବାବୁ ମୁଁ ଗୋଟେ ଗରିବ ଝିଅ ସୀତା ଦାସ ଆମ ଗରିବ ଲୋକଙ୍କର କିଛି ନାହିଁ ଆଜ୍ଞା ଆମ ଇଜ୍ଜତ ଟିକେ କହୁଛି ଆମ ରତ୍ନ ସିନ୍ଧୁକ ସେ ସିନ୍ଧୁକକୁ ଲୁଟ୍ କରିଥିବା ଅପରାଧୀକୁ ଶାସ୍ତି ଦେବାକୁ ଅଣ୍ଟା ପିଢ଼ି ଆମେ ଯୋଉ ଭୁଲ କରିଛୁ ଆପଣ ଆମକୁ ଶାସ୍ତି ଦିଅନ୍ତୁ ମତେ ବି ଆପଣ ଔଷଧି ସଜେଇ ଦିଅନ୍ତୁ ବାପା ତମେ ଆଖି ବୁଝି ଦିଅ ବାପା ତମେ ଆଖିରେ ହାତ ଦେଇଦିଅ ହାତ ଦେଇଦିଅ ବାପା ମୁଁ ନ କହିବା ପର୍ଯ୍ୟନ୍ତ ତମେ ଆଖି ଖୋଲିବନି ସେମିତି ଆଖି ବୁଝିଥିବ ଆସନ୍ତୁ ଆକାଶ ବାବୁ ମତେ ଆପଣ ଔଷଧି ସଜେଇ ଦିଅନ୍ତୁ ଆସନ୍ତୁ ସୀତାର ଜନ୍ମ ତ ଅତ୍ୟାଚାର ସହିବା ପାଇଁ ସବୁ ସହିପାରୁଥିବା ଝିଅର ନାଁ ତ ସୀତା ଆପଣଙ୍କର ଗୋଟେ ଭାଇ ମୋ ଭଉଣୀକୁ ଅସତୀଶ କରିଦେଇଛି ଆପଣ ବି ମତେ ଅସତୀ ସଜେଇ ଦିଅନ୍ତୁ ବିଶ୍ୱାସ କରନ୍ତୁ ମୁଁ ଜମା ଦୁଃଖ କରିବିନି ମୁଁ କାହିଁକି ନା ଏମିତିରେ ତ ମୁଁ ଆପଣଙ୍କୁ ଭାଇ ଆପଣଙ୍କୁ ସ୍ତ୍ରୀ ହେଇଥାନ୍ତି ଏ ଦେହଟା ଉପରେ କେବଳ ଆପଣଙ୍କର ହିଁ ଅଧିକାର ରହିଥାନ୍ତା ଆଜି ନିବୁଜ କୋଠରୀ ଭିତରେ ଦେହଟା ମୁଁ ଆପଣଙ୍କୁ ସମର୍ପି ଦେଇଥାନ୍ତି ଆଜି ନହେଲେ କେବଳ ସାମ୍ନାରେ ସମର୍ପି ଦେବି ଆଉ ତା ଯଦି ନ ହୁଏ ଆପଣଙ୍କ ବାପା ଯଦି ମତେ ବଳାତ୍କାର କରନ୍ତି ଆପଣ ସହି ପାରିବେ ତ ମୋ ପାଗଳ ପ୍ରେମିକ ରୁମ୍ ଭିତରେ ବସି ତାଙ୍କ କୋଲ୍ଡରେ ଏ ଟଙ୍କା ମୁଁ ଚୋରି କରିଛି ମୁଁ ଚୋର ଖାଲି ସେତିକି ନୁହେଁ ମୋ ଝିଅ ଆପଣଙ୍କ ପୁଅରାରେ ମିଛ କହିଛି ମୋ ଝିଅକୁ କେହି ବଳାତ୍କାର କରିନାହାନ୍ତି ଆପଣଙ୍କ ପୁଅର କିଛି ଦୋଷ ନାହିଁ ସେ ନିର୍ଦ୍ଦୋଷ ମୁଁ ଦୋଷୀ ମୁଁ ଚୋର ଧୀରେ ଧୀରେ ଯୋଉ କଥା କହିଲୁ ଆଉ ଥରେ କଣ ଟିକେ ରେକର୍ଡିଂ